ଗୋଟିଏ ଛୋଟ ଗାଁ ପାଖରେ ଗୋଟିଏ ଘନ ଜଙ୍ଗଲ ଥିଲା। ସେହି ଗାଁରେ ଦୁଇଟି ଗାଈ ରହୁଥିଲେ, ଯେଉଁମାନେ ମଣିଷ ଭଳି ବୁଲୁଥିଲେ ଏବଂ ଦୁଇଜଣ ବହୁତ ଭଲ ମିତ୍ର ଥିଲେ। ପ୍ରତିଦିନ ଭଳି ସେଦିନ ମଧ୍ୟ ସେମାନେ ସେ ଗାଁ ବାହାରେ ଘାସ ଖାଉଥିଲେ। ହଠାତ୍ ଭୁଲରେ ଗୋଟିଏ ଗାଈ ଜଙ୍ଗଲ ଭିତରକୁ ପଶିଗଲା। ସନ୍ଧ୍ୟା ହୋଇଗଲା, ଅନ୍ଧାର ହେଲା। ସେ ଗାଈଟି ରାସ୍ତା ଖୋଜି ପାରିଲା ନାହିଁ ଏବଂ ବହୁତ କାନ୍ଦିବାକୁ ଲାଗିଲା। ଜଙ୍ଗଲ ବାହାରେ ଥିବା ତାର ମିତ୍ର ଗାଈଟି ତାକୁ ବହୁତ ଖୋଜିଲା। ଗାଁକୁ ଯାଇ ସମସ୍ତଙ୍କୁ ପଚାରିଲା, କିନ୍ତୁ କେଉଁଠାରେ ମିଳିଲା ନାହିଁ। ରାତି ହୋଇଗଲା। ଜଙ୍ଗଲ ଭିତରେ ଅଟକି ଥିବା ଗାଈଟି ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କଲା। ହଠାତ୍ ପ୍ରଭୁ ଜଗନ୍ନାଥ ଗୋଟିଏ ମଣିଷ ରୂପ ଧରି ପ୍ରକାଶ ପାଇଲେ। ସେ ଗାଈଟିକୁ ସୁରକ୍ଷିତ ଭାବେ ଜଙ୍ଗଲରୁ ବାହାର କରି ଗାଁ ପାଖରେ ଛାଡ଼ିଦେଲେ। ଦୁଇ ଜଣ ମିତ୍ର ପୁଣି ମିଳିଗଲେ ଓ ବହୁତ ଖୁସି ହେଲେ। ସେମାନେ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇଲେ। ଏଥିରୁ ଆମକୁ କ'ଣ ଶିଖିବାକୁ ମିଳିଲା? ଭକ୍ତି ଓ ସତ୍ୟ ମିତ୍ରତା ସବୁବେଳେ ରକ୍ଷା କରେ।